ମାର୍ଗରୁ ଉଡ଼ି ଉଡ଼ି ଘରେ ପହଞ୍ଚିବ କୋରିଅର। ଅତି ଦୁର୍ଗମ ସ୍ଥାନରୁ ଉଦ୍ଧାର କରିବ ବୋନଭି। ଓଡ଼ିଆ ଯୁବକଙ୍କ କମାଲ, ବିଦ୍ୟୁତ ଚାଳିତ ଡ୍ରୋନ୍ ତିଆରି କରି ଚର୍ଚ୍ଚାରେ। ବଡ଼ କଥା ହେଲା, ନିଜ ଟିମ୍ ସଦସ୍ୟଙ୍କ ସହଯୋଗରେ ନିର୍ମିତ କରିଥିବା ଏହି ଡ୍ରୋନ୍କୁ ଭାରତୀୟ ଏରିଏଲ୍ ମୋବିଲିଟି ଷ୍ଟାର୍ଟଅପ୍ ବୋନଭି ବ୍ୟାନରରେ ସେ ନିର୍ମାଣ କରିବା ସହିତ ନିକଟରେ ପ୍ୟାରିସ୍ଠାରେ ଅନୁଷ୍ଠିତ ଭିଭାଟେକ୍ 2022ରେ ପ୍ରଦର୍ଶିତ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ମେକ୍ ଇନ୍ ଇଣ୍ଡିଆ ପାଇଁ ଏହା ହେଉଛି କାର୍ଗୋ ଲଜିଷ୍ଟିକ୍ସ କନ୍ସେପ୍ଟ ପ୍ଲାଟଫର୍ମ ଫ୍ଲାଇଂ ଶ୍ରେଣୀର। ଆଇଆଇଟି ମଣ୍ଡିର ପ୍ରୋତ୍ସାହନ ଏବଂ ଏଆଇସି ସିଭି ରମଣ ତଥା ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜର ସହଯୋଗରେ ଏହି ବୋନଭି ଡ୍ରୋନ୍ ହେଉଛି ଭାରତର ପ୍ରଥମ ଏଆଇ ପାୱାର୍ଡ ମଲ୍ଟି ୟୁଟିଲିଟି ଇଲେକ୍ଟ୍ରିକ୍ ଏୟାର ଭେହିକଲ। ଏହା ଓଡ଼ିଶା ଭିତ୍ତିକ ଷ୍ଟାର୍ଟଅପ୍ ଯାହା ଗ୍ଲୋବାଲ ପ୍ଲାଟଫର୍ମରେ ଭାରତକୁ ପ୍ରତିନିଧିତ୍ୱ କରିଛି। ଏଇଟା ଆମ ପାଇଁ ଗୋଟେ ପ୍ରାଉଡ୍ ମୁମେଣ୍ଟ ଆଉ ବହୁତ ବଡ଼ ଅପରଚ୍ୟୁନିଟି ବି ଥିଲା। ଏଇଟା ଗୋଟେ ସିଲେକ୍ସନ ପ୍ରୋସେସ୍ରେ ଆମେ ସେଇଠି ୟୁ ନୋ ପ୍ରେଜେଣ୍ଟ କରିବାକୁ ଚାନ୍ସ ପାଇଥିଲୁ। ସେ ସିଲେକ୍ସନ ପ୍ରୋସେସ୍ରେ ନୀତି ଆୟୋଗ, ଆଇସ୍ପିରିଟ୍, ଆପଣଙ୍କର ଅଟଲ ଇନୋଭେସନ୍ ମିଶନ ଆଉ ଏମାନେ ସମସ୍ତଙ୍କର ୟୁ ନୋ ସିଲେକ୍ସନ ପ୍ରୋସିଜିଓରେ ଇଣ୍ଡିଆନ୍ ଏୟାରଫୋର୍ସ ଆମର ପୁରା ୟୁ ନୋ ଏୟାରକ୍ରାଫ୍ଟକୁ ସେଇଠି ନେଇକି ପ୍ରେଜେଣ୍ଟ କରିଥିଲା ଆଉ ଆମମାନେ ୟୁ ନୋ ପ୍ରେଜେଣ୍ଟ କରିଥିଲୁ। ଏହାର ନିର୍ମାଣ ଟିମ୍ରେ ଅଛନ୍ତି କୋର୍ ଟିମ୍ର ସଦସ୍ୟ ସତ୍ୟବ୍ରତ ଶତପଥୀ, ସେହି ସଂସ୍ଥାର କୋ ଫାଉଣ୍ଡର ସିଇଓ। ସେହିଭଳି ଟିମ୍ର ଅନ୍ୟ ସଦସ୍ୟ ହେଲେ ଗୌରବ ଅଚ୍ଚା, ଅବିନାଶ ସାହୁ ଏବଂ ରାହୁଲ କୁମାର। ସୂଚନା ଅନୁସାରେ ବୋନଭିର ଏହି ଡ୍ରୋନ୍ 40 କିଲୋମିଟର ଯାଏଁ 200 କେଜିର ଓଜନ ଉଠାଇ ଉଡ଼ିବାକୁ ସକ୍ଷମ। ବାତ୍ୟା, ବନ୍ୟା ଓ ଅଗ୍ନିକାଣ୍ଡ ଭଳି ସ୍ଥାନରେ ଏହା ଖୁବ୍ ଉପଯୋଗୀ ହୋଇପାରିବ। ଆମେମାନେ ଏବେ ଦେଖୁଛୁ ଓଡ଼ିଶାରେ ଡିଜାଷ୍ଟରରେ ଏ ଏୟାରକ୍ରାଫ୍ଟଟା ୟୁଜ୍ ହୋଇପାରିବ। ଯେଉଁଠି ଓଡ଼ିଶା ଯେମିତି ବନ୍ୟା ବାତ୍ୟା ସବୁକିଛି ସବୁ ଟାଇମ୍ରେ କିନ ଆସୁଛି, ବନ୍ୟା ବାତ୍ୟା ସମୟରେ ଆକୁ ଆମେ ରିଲିଫ୍ ପାଇଁ, ରିଲିଫ୍ ଯୋଗାଣ ପାଇଁ, ଆମେ ଏମର୍ଜେନ୍ସି ଇଭାକୁଏସନ୍ ପାଇଁ ଆକୁ ୟୁଜ୍ କରିପାରିବା। ଓଡ଼ିଆ ଯୁବ ବୈଜ୍ଞାନିକମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ଡ୍ରୋନ୍ ଖୁବ୍ ଶୀଘ୍ର ସେନାରେ କାର୍ଯ୍ୟକାରୀ ହେବାର ଲକ୍ଷ୍ୟ ରଖିଥିବା ବେଳେ ଏହି ଡ୍ରୋନ୍ ପାଇଁ ସାରା ବିଶ୍ୱରୁ ଓଡ଼ିଶାର ନାଁକୁ ଉଚ୍ଚା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରବୋଧଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।